ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ସଜନା ଶାଗର ଉପକାରିତା ବିଷୟରେ ଜାଣିବା। ସଜନା ଶାଗ କେମିତି ତରକାରୀ ବନେଇକରି ଖାଇଲେ ଆମର ଉପକାର ମିଳେ, ସେ ବିଷୟରେ ଜାଣିବା। ସଜନା ଖାଇବୁ, ସ୍ୱାସ୍ଥ୍ୟ ଭଲ ରହିବ। ସଜନା ଖାଇବୁ, ସ୍ୱାସ୍ଥ୍ୟ ଭଲ ରହିବ, ଡାକ୍ତର ପାଖେ ନ ଯିବୁ। ସଜନା ଖାଇଲେ ଦୃଷ୍ଟି ଶକ୍ତି ବଢ଼ିବ। ସଜନା ଖାଇଲେ 80 ବର୍ଷ ପର୍ଯ୍ୟନ୍ତ ଶକ୍ତି ରହିବ। ତେଣୁ ସଜନା ଖାଇବୁ ବାବୁରେ, ଭଲ ତୁ ରହିବୁ, ଶକ୍ତିମାନ ହେବୁ। ତେଣୁ ସଜନା ଶାଗର ବିଭିନ୍ନ ପ୍ରକାର ତରକାରୀ କିପରି ବନାହେଇଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ତେଣୁ ପ୍ରଥମେ ସଜନା ଶାଗ ମୁଗ ଡାଲିରେ ଗୋଟେ ଡାଲମା ହେଇଛି। ତାପରେ ସଜନା ଫୁଲ ଆଉ ସୋରିଷ ଆଳୁ ପଡ଼ି ଗୋଟିଏ ରାଇ ହେଇଛି। ତା ସହିତ ସଜନା ଆଳୁ ସୋରିଷ ପଡ଼ି ଗୋଟେ ଭାଜି ହେଇଛି ଭଜା। ଆଉ ଗୋଟିଏ ମିକ୍ସ ଭଜା ହେଇଛି, ବିନ୍, କଞ୍ଚା କଦଳୀ ଆଉ ଆଳୁ ମିଶି ଆଉ ମୂଳା ମିଶି ଗୋଟେ ମିକ୍ସ ହେଇଛି। ଆଉ ତା ସହିତ ଡେଲି ତ ମୁଁ ଆପଣମାନଙ୍କୁ କହିଛି, ଆମର ରସୁଣ 2 ପାଖୁଡ଼ା ପାଖୁଡ଼େ ଖାଇଲେ ରକ୍ତ ସଞ୍ଚାଳିତ ହେବ, ବ୍ଲଡ଼ ପ୍ରେସର ହେବ ନାହିଁ। ଆଉ କଞ୍ଚା ଲଙ୍କା ସହିତ ଲେମ୍ବୁ ଆଉ ଅନ୍ନ ତ ସାଧାରଣ ଆମର ପ୍ରତିଦିନ ଖାଇବା। ତେଣୁ ପ୍ରତିଦିନ ଆମେ ଯଦି ଶାଗକୁ, ସଜନା ଶାଗକୁ ଆମର ମାନେ ଖାଦ୍ୟ ରୂପେ ଗ୍ରହଣ କରିବା, ଆମର ଶକ୍ତି ବା ଆଖିର ଶକ୍ତି ବଢ଼ିବ। 1 କିଲୋମିଟର, 2 କିଲୋମିଟର ଦୂରରେ ବି ଥିଲେ ଆମେ ଜାଣିପାରିବା। ତେଣୁ ଡକ୍ଟର ପାଖକୁ ଯିବା ଦରକାର ନାହିଁ। ତେଣୁ ସଜନା ଶାଗ ଖାଅ, ଦେଶୀ ଚିକିତ୍ସା କର, ଆମର ଉପକାରିତା ହେବ, ଦେହର ଶକ୍ତି ବଢ଼ିବ। ତେଣୁ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ସବୁ ପାରମ୍ପରିକ ଖାଦ୍ୟ ଦେଖାଇବି। ଆପଣମାନେ ଘରେ ରହି ପାରମ୍ପରିକ ଖାଦ୍ୟ ଖାଇ ଦେହ ସୁସ୍ଥ ରଖିବେ। ତେଣୁ ଆସନ୍ତୁ, ଆଜି ଆମେ ସଜନା ଶାଗର ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଇ ଦେହ ସୁସ୍ଥ ରଖିବା। ଜୟ ଜଗନ୍ନାଥ। ଆସନ୍ତୁ। ସଜନା ଶାଗ ମୁଗ ଡାଲି ବହୁତ ଟେଷ୍ଟି ଲାଗୁଛି। ତା ସହିତ ସଜନା ଫୁଲ ଆଳୁ ସୋରିଷ ପଡ଼ି ରାଇ ହେଇଛି। ସଜନା ଛୁଇଁର ଭଜା, ଏ ବି ଟେଷ୍ଟି। ଆପଣମାନେ ଖାଇଲେ ଦେହ ବହୁତ ଉପକାର ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ପାପଡ଼, ଘରେ ଜିନିଷ ବନେଇ ହେବ। ରସୁଣ, ପ୍ରତିଦିନ ଖାଦ୍ୟରେ ରସୁଣ 2 ପାଗଲା ରଖିବ। ରସୁଣ ଖାଇଲେ ଆମର ଥଣ୍ଡା ତ ହେବନି। ଆଉ ଲେମ୍ବୁ ବି ଟିକେ ଚିପୁଡ଼ି ଦେବ। ବହୁତ ସ୍ୱାଦ। ମିକ୍ସ ଭଜା, ଖାଦ୍ୟ ଖାଇଲା ବେଳେ ଅଧାରେ ପାଣି ପିଇବନି। ଖାଇସାରିବା ଅଧଘଣ୍ଟା ପରେ ପାଣି ପିଇବ କିମ୍ବା ଖାଇବା।